ଆସନ୍ତୁ ଯିବା ମାଂସଡ଼ା ପୋଲ ଦେଖିବା କେମିତି ହଉଛି ନିର୍ମାଣ, କେତେ ଦୂର ଗଲାଣି ନିର୍ମାଣର କାର୍ଯ୍ୟ। ଭାଇ ଯୋଉ ରେଟ୍ରେ କହୁଛୁ ଭିଡ଼ିଓ ଦେଖିଲେ ତମେ ନା ଲୋକ ତମେ କେବେ ସବୁ ଆମ ଲୋକ ବା ବେଶୀ ରେଟ୍ରେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କେମିତି ନିର୍ମାଣ ହେଉଛି ବାଂଶଡ଼ା ପୋଲ। ଭାଇ ଚଲାଉଛନ୍ତି ଗାଡ଼ି, ଆସନ୍ତୁ ଆମେ ଦେଖେଇବୁ କେମିତି ଚାଲିଛି ନିର୍ମାଣ। ଯେ କି ଆମର କ'ଣ ଧାମରାକୁ ଯୋଗାଯୋଗ କରିବା ପାଇଁ ଯେଉଁ ପୋଲର ଆବଶ୍ୟକତା ଥିଲା, ବହୁ ଦିନର ଲୋକମାନଙ୍କର ପ୍ରତୀକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ଆଉ ପୋଲ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ, ଆମେ ଆପଣଙ୍କୁ ନେଇକି ଦେଖେଇବୁ ସେଠି। ଚାଲନ୍ତୁ ଯିବା। ଚାନ୍ଦବାଲିରୁ ଧାମରାକୁ ସଂଯୋଗ କରୁଥିବା ମନ୍ତେଇ ନଦୀ ଉପରେ ପୋଲ ନିର୍ମାଣ କାର୍ଯ୍ୟ କେତେ ବାଟ ଗଲାଣି ଏବଂ କେମିତି କାମ ଚାଲିଛି ଆମେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା ଦେଖିବା ପୋଲ ନିର୍ମାଣର ଟୋଟାଲ ଅପ୍ ଟୁ ଡେଟ୍। ଚାଲନ୍ତୁ ଯିବା, ଚାଲନ୍ତୁ ସାଙ୍ଗମାନେ ଯିବା ପୋଲ ଦେଖିବାକୁ। ଭାଇ ଆମର ବାଟ ଭୁଲିଗଲେଣି, ଏବାଟେ ବୁଲିକା ଯିବା। ଭାଇ ଆମର ଏଠି ବାଟ ଭୁଲି ଯାଇକି ଗୋଟେ ଅବାଟିଆ ବାଟରେ ପଶି ଯାଇଥିଲେ, ପୁଣି ବ୍ୟାକ୍ କଲେ। ବାଟ କ'ଣ ମୁଁ ଜାଣିପାରୁଛି କିଛି? ସେ କିଛି ଜାଣିପାରୁନାହାନ୍ତି, ତାର ବେଳେବେଳେ ମେଣ୍ଟାଲ ଦୋଷ ବାହାରି ପଡ଼ୁଛି। पत्थर पेकिंग काम चलती रोड साइड। हाँ 4:30 पत्थर पेकिंग चलती रास्तार 2 पट साइड रे। ବର୍ତ୍ତମାନ ଏଇଠୁ ରଖିକି ଆଗକୁ ଯିବା ଆମେ ପୋଲ ପାଖ।
ହେଉଛି ଚାନ୍ଦବାଲିରୁ ଧାମରାକୁ ସଂଯୋଗ କରୁଥିବା ପୋଲ। କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। ରୋଡ଼ ୱାଇଡିଂ ମଧ୍ୟ ସରିଗଲାଣି। ଏବେ ଢଳେଇ ହେବ। ଢଳେଇ ହେଲା ପରେ ପୋଲଟି ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯିବ। ରେଲ ଲାଇନ୍ ପୋଲ, ରେଲ ଲାଇନ୍ ଯାଉଛି, ୟାର ସେକେଣ୍ଡ ଲାଇନ୍ କାମ ହେବା ପାଇଁ ଚାଲିଛି। भाई धीरे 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 बेसी पाखु जाना। एठी आउ गली पड़ने आउ वर्षा कहीं ना इंस्ट्रूमेंट सब रही भाई आम दासे भाई आम आगर दौड़ी पलैले हते जमी इंजीनियर काम करेंगे। रोड सब रही रोड वाइडिंग चलती देखु वाह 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 देखु ट्रेन टी बर्तमान जाऊँगी आमर भद्रकरू धामरा अभिमुखे। कौची सांग मैंने पुणी देखा आउ गोटे नुआ दमदार भिडियो से पर्यंत आमको विदाय दिंतु।